ଦୁଃଖଦ ଘଟଣା ଘଟିଛି ଆମର ଶିଳ୍ପନଗରୀ ରାଉରକେଲା ସହରର ଗୋପବନ୍ଧୁପାଲି କୋଇଲାଘାଟି ବସ୍ତିରେ। ଜଣେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀ ହିଁ ଜାଳି ମାରିଦେଇଛନ୍ତି। ତାର କାରଣ ରହିଛି କେବଳ ସେ ଝିଅ ରଖିଥିବା ପେଟରେ ଜାଣିପାରିଥିଲେ। ତାଙ୍କର ସ୍ୱାମୀଙ୍କ ନାଁ ଯାହା ରହିଛି ବିନୋଦ, ଆଉ ଯିଏ ମାନେ ମରିଯାଇଛନ୍ତି ତାଙ୍କ ନାଁ ରାଧା। ବିନୋଦ ଓ ରାଧାଙ୍କର 2014 ବାହାଘର ହୋଇଥିଲା, କିନ୍ତୁ ଆ ପରେ ସେମାନେ ବାହାଘର ପରେ ସେମାନେ ସୁରଟ ପଳେଇ ଯାଇଥିଲେ। ସୁରଟରେ ଏକ ଲୁଗାକଳରେ ତାଙ୍କ ସ୍ୱାମୀ ଯିଏ କାମ କରନ୍ତି ସେଇଠାରେ ହିଁ ସେ ଗର୍ଭବତୀ ହୋଇଥିଲେ ରାଧା। ତ ଗର୍ଭବତୀ ହେଲା ପରେ ତାଙ୍କର ସ୍ୱାମୀ ଟେଷ୍ଟ କରେଇଥିଲେ, ତ ଜାଣିପାରିଥିଲେ ଯେ ଗର୍ଭରେ ଝିଅ ଥିଲା ବୋଲି। ତ ସେଠାରେ ସେ ପିଲାକୁ ନଷ୍ଟ କରିଦେଇଥିଲେ, କିନ୍ତୁ ତାପରେ ପୁଣି ସେ ପ୍ରେଗନେନ୍ସି ହୋଇଥିଲେ। ପ୍ରେଗନେନ୍ସି ହେଲା ପରେ ଘରକୁ ଆସିଥିଲେ, ଘରେ ପୁଣି ଯେତେବେଳେ ତାଙ୍କର ସ୍ୱାମୀ ତାଙ୍କର ଶାଶୁ ନଣନ୍ଦ ବା ଯା ଜାଣିଲେ ପୁଣି ଟେଷ୍ଟ କଲାପରେ ଯେତେବେଳେ ଝିଅ ଅଛି ବୋଲି ଜାଣିଲେ, ତ ସେତେବେଳେ ଘରେ ବହୁତ ଜୋରରେ ଝଗଡ଼ା ହୋଇଥିଲା। ତ ପାଟିତୁଣ୍ଡ ବହୁତ ଜୋରରେ ବଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ଘର ଲୋକ ତାଙ୍କ ସ୍ପେଶାଲ ତାଙ୍କ ସ୍ୱାମୀ ହିଁ ମିଶିକି ତାଙ୍କୁ ମାନେ କିରୋସିନ ଢାଳି ପୋଡ଼ି ଦେବାର ଅଭିଯୋଗ ଆସିଛି। ତ ଏହାପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ତ ହସ୍ପିଟାଲରେ ସେତେବେଳେ ଯେତେବେଳେ ସିଏ ଆସିକି ପହଞ୍ଚିଥିଲେ ତାଙ୍କୁ 8 ପ୍ରେଗନେନ୍ସି ହୋଇଥିଲା। ତ 8 ସେ ଯେଉଁ ଶିଶୁଟି ଜନ୍ମ ହୋଇଥିଲା, ଯେହେତୁ ଟାଇମ୍ ହୋଇନଥିଲା, ତ 8 ଯେହେତୁ ଜନ୍ମ ହୋଇଥିଲା ସେ ଶିଶୁଟି ବି ମାନେ ଦେହାନ୍ତ ବି ହୋଇଯାଇଥିଲା। ତାପରେ ବି ରାଧାଙ୍କର ବି ମୃତ୍ୟୁବରଣ ହୋଇଥିଲା, କାରଣ ଯେହେତୁ ସେ ପୋଡ଼ି ଜଳି ଯାଇଥିଲେ ତ ତାଙ୍କୁ ଡକ୍ଟର ବଞ୍ଚାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ତ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପୋଲିସ ଷ୍ଟେପ୍ ନେଇନି କି ଗିରଫ କରିନି ତାଙ୍କ ଘର ଲୋକଙ୍କ ରାଧାଙ୍କ ତାଙ୍କ ବାପଘର ତରଫରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସ୍ୱାମୀଙ୍କୁ ଦାୟୀ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏଫ୍ଆଇଆର୍ ତାଙ୍କ ନାଁରେ ହେଇନି କି ତାଙ୍କ ପୋଲିସ ମଧ୍ୟ ଗିରଫ କରିନି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ମାନେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେମିତି ମାନେ ଜାଳିକି ମାରିଦେଇପାରୁଛି, ଗୋଟେ ଝିଅ ଜନ୍ମ କଲା ବୋଲି କ'ଣ ଏମିତି ଷ୍ଟେପ୍ ନେଇପାରିବ, କ'ଣ ମାନେ ଝିଅର ଏମିତି କ'ଣ କମି ରହିଯାଇଛି। ସାମାନ୍ୟ ଗୋଟେ ଝିଅ ଜନ୍ମ କଲା ବୋଲି ମାନେ ତାକୁ ଜନ୍ମ ତ ଏପର୍ଯ୍ୟନ୍ତ ହେଇନି, ତ ଟେଷ୍ଟ ମାନେ କରିକି ତା ପେଟରୁ ହିଁ ମାରିଦେଇଛନ୍ତି, ଜନ୍ମ କରିବା ପର୍ଯ୍ୟନ୍ତ ବି ସେମାନେ ଦେଇନାହାନ୍ତି। ସତରେ କ'ଣ ଝିଅ ସେମାନଙ୍କ ପାଇଁ ବୁଝ, ଭାବିଲେ ବହୁତ ଦୁଃଖ ଲାଗେ। ଆମେ ବି ଗୋଟେ ଝିଅ ମାନେ ଏମିତି ଏମାନେ କରୁଛନ୍ତି କେମିତି ମାନେ ଜାଣିବି ହଉନି, ଯେଉଁଟା ଯେଉଁ କୁହାଉଛି ତାଙ୍କ ଶାଶୁ ନଣନ୍ଦ ଯା ସେମାନେ ବି ଗୋଟେ ଗୋଟେ ଝିଅ ମାନେ କେମିତି ଏମିତି ଷ୍ଟେପ୍ ନେଇଛନ୍ତି, ନିଜ ସ୍ୱାମୀ ଯିଏ 7 ମାନେ ଜନ୍ମକୁ ହାତ ଧରିକି ଯିଏ ବାହା ହେଇଥାଏ, ସାମାନ୍ୟ ସ୍ତ୍ରୀ ଝିଅ ଜନ୍ମ କଲା ବୋଲି ତାକୁ ଏମିତି କାମ କରିବାରୁ ସେ କେବେ ବି ସ୍ୱାମୀର ଯୋଗ୍ୟ ହିଁ ନୁହଁ, ସେ ସୈତାନ ସ୍ୱାମୀକୁ ଆଗେ ଧରିକି ମାରିଦେବା କଥା। ତ ଯେଉଁ ଜୁଇରେ ରାଧା ହିଁ ମୃତ୍ୟୁବରଣ କରିଛନ୍ତି ସେଇ ଜୁଇରେ ତାଙ୍କ ସ୍ୱାମୀଙ୍କୁ ହିଁ ଠେଲି ଦେବା ଦରକାର, କାରଣ ଏମିତି ସୈତାନ ସ୍ୱାମୀ ବଞ୍ଚିବାର କୌଣସି ହକ୍ ହିଁ ନାହିଁ। ତ ଏସବୁ ବିଷୟରେ ଆପଣଙ୍କର କ'ଣ କମେଣ୍ଟ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।